ରାତି ପାହିଲାଣି ରାବଇକା ଉଠ ଉଠ ମଠ ନ କର ଆଉ। ମୁଁ ଆସିଛି ମାମୁଁ ଘରକୁ ବୁଲିବା ପାଇଁ। ଅଛନ୍ତି ସେଠାରେ କାଳିଆ କସର ଦିଟା ଗାଈ। ପାଳ ଯୋଡ଼େ ଆଣି ଦେଲି ପକେଇ। ପଚାରିଲି, ହଇରେ କସର କାଳିଆ, ତମକୁ ଭୋକ ହେଲାଣି କି ନାହିଁ? ଖାଲୋ ଖାଲୋ ଖା କହିକି ଦେଲି ଆଉଁସି। ବହେ ଗେଲ କରିକି ହେଇଗଲି ମୋ ଖୁସି। ଇସି ଖାଉ ଖାଉ ଏପଟେ ଗାଗା କରି ସାଇଲାଣି। ଏତେ ଓଜନ ଯେ ମୁଁ ଟେକି ପାରୁନି। ଓହୋ ଓହୋ ହୋ ପକେଇଦେଲି। ଆରେ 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 ମୋ ହାତଟା ଟିକେ କଣ ଝିମି ଝିମି ଲାଗିଲାଣି। କଣ କରିବି ମୁଁ ଜାଣି ପାରୁନି। ବୁଲବୁଲି ଲୋ ବୁଲବୁଲି, ହାତଟା ତୋର ଦେ ବଢେଇ, ବଉଳା ଗାଈର ଜିଭରେ ଟିକିଏ ଦେ ଚଟେଇ। ଏଇଟା ପରା ହଉଛି ଗାଈ ଜିଭର ସ୍ପର୍ଶ ଚିକିତ୍ସା। ହାତର ମସଲ ସବୁ ଆକ୍ଟିଭ ହୁଏ, ରହିଛି ତାହାର ବହୁତ ଉପକାରିତା। ଆପଣମାନଙ୍କର ଯଦି ହାତ ଝିମିଝିମି ହଉଥାଏ କିମ୍ବା ବଳ ପାଉନଥାଏ, ପ୍ରତିଦିନ ଗାଈ ଜିଭରେ ହାତକୁ ଚଟାନ୍ତୁ। ହାତକୁ ସବୁବେଳେ ସୁସ୍ଥ ରଖନ୍ତୁ। ଆରେ ହଁ ତ, ପୁରାପୁରି ସତ କଥା। ମୋ ହାତ ତ ଆଉ ଝିମଝିମ ହଉନି। ମୋ ହାତ ବହୁତ ବଢିଆ ଲାଗୁଛି ଏବେ। ଆରେ ବା, ହାତରେ ଆସିଗଲା ମୋର ବହୁତ ବଳ। ଏବେ ଆସନ୍ତୁ ଗଛମାନଙ୍କୁ ଦବା ଜଳ। ଜଳ ହିଁ ଜୀବନ, ଗଛମାନଙ୍କର ନବା ଯତନ। ଲେମ୍ବୁ, କଦଳୀ, ଫଳମୂଳ ଗଛ କେତେ ପ୍ରକାର। ଗେଣ୍ଡୁ, ମକଦଲି, ମନ୍ଦାର, ଅଶୋକ ଫୁଲ ଗଛ କେତେ ଜାତି। ଆଈ ମୋର ଏମାନଙ୍କର ଯତ୍ନ ନିଅନ୍ତି ନିଜ ଛୁଆ ପରି। ସେଥିପାଇଁ ହସି ଉଠୁଛି ମୋ ଆଈଙ୍କର ବାରି। ଭିଡିଓ ଭଲ ଲାଗିଲେ ଲାଇକ୍ ସହିତ ସେୟାର ଦିଅ କରି। ଆଉ ଯଦି ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ କରିଦେବା ସହିତ ତା ପାଖରେ ଯୋଉ ନାଲି ସୁଇଚଟା ଅଛି ତାକୁ ଟିକେ ଦିଅ ମାରି। ଆଉ ଗୋଟେ ନୂଆ ଭିଡିଓରେ ଆସିବି ଫେରି। ଆଉ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ କରୁଛି ଗୁହାରି।